ଆସୁଛି ଦେଖନ୍ତୁ ମୋ ପାଖକୁ ଆସିବା ପାଇଁ କେମିତି ହେଉଛି। କୋଉଠୁ ଏମିତି ଛିଡ଼ା ହେଇଛି ଦେଖନ୍ତୁ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖିବି, ଆହୁରି 2 ଜଣ ଅଛନ୍ତି ମୋ ଅପେକ୍ଷାରେ ଅଛନ୍ତି। ଚାଲନ୍ତୁ ଦେଖିବି। ଦେଖନ୍ତୁ ଜଣେ ଇଏ ହେଉଛି ଜ୍ୟାକ୍, ଇଏ ହେଉଛି ରକି, ସବୁ ଅପେକ୍ଷାରେ ଅଛନ୍ତି ମୋର। ଦେଖନ୍ତୁ କେତେ ହବ। ଦେଖନ୍ତୁ ୟାକୁ ଦେଖନ୍ତୁ ଛାତି ଦେଉଛି ତାକୁ ଆଇବ ସେ ଏମିତି ଭାଙ୍ଗିଲା ଆଉ ନା, ଭାଙ୍ଗିଲା ଏବେ କେତେ ହଉଛି ଦେଖନ୍ତୁ। ରକି ରକି ଖାଲି ଛାନିଆ ହେଇଯାଉଛନ୍ତି ଦେଖୁଛନ୍ତି। ଛାଡ଼ିଦେଲା ମାନେ ଖାଲି ଧାଇଁବେ, ଛାଡ଼ିଦେବି ମାନେ ମୁଁ ଧାଇଁବି ଏବେ। ତମେ ଶୁଅ ସବୁ। ଦେଖନ୍ତୁ ଏଇ ସୁଇଟି ସୁଇଟି ତ ହ୍ୟାଲୋ ଗାଇସ୍, ତ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଆପଣ ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ନୂଆ ବର୍ଷର ଆପଣଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆସନ୍ତୁ ଦେଖିବା ଆଉ ଗୋଟେ ନୂଆ ବ୍ଲଗ୍। ବାଏ ବାଏ।